ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ ଅନଳ ଗାଁରେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଗୀତା ଜ୍ଞାନ ଯଜ୍ଞ 12 ବର୍ଷ ଧରି ଅନୁଷ୍ଠିତ ହେଉଥିଲା। ଏହାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 3000 ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ପୁରୀରୁ ଲକ୍ଷ୍ମୀ ମାଙ୍କ ବ୍ରତ, ଘଟଗାଁରୁ ଶଙ୍ଖା ମହିଳାମାନଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତୁ ଶୁଣିବା ଆୟୋଜକ। ଆଜିକି ପ୍ରାୟ 12 ବର୍ଷ ହେଇଗଲା ଆମର ଗୋଟେ ଗୀତା ମହାଯଜ୍ଞ ହେଉଛି। ଇଏ ଗୋଟେ ଇତିହାସ। ଯୁଗ ଅନୁସାରେ ଆମ ଜେଜେବାପା ଯେତେବେଳେ ଆମ ଢେଙ୍କାନାଳର ରାସ ପଟ୍ଟନାୟକ ଥିଲେ ସର୍ବରାକାର, ସେଇ ଟାଇମ୍କି ଏଇ ଠାକୁରାଣୀକି ଗୋଟେ ସ୍ୱପ୍ନ କଥା ହେଲା। ଆମ ଏରିଆଟା ଥିଲା ସୁକିନ୍ଦା। ଆମର ଢେଙ୍କାନାଳରୁ ପ୍ରତାପ ଯେଉଁ ଆମ ବଡ଼ ରାଜା ଥିଲେ, ବୁଢ଼ା ରାଜା, ସେ ପେଲିଆଇଲାକୁ ଆମ ଘର ହେଉଛି ପ୍ରକୃତ ଆମର ଆଧିପତ୍ୟ ଖଣ୍ଡୁରୀ। କିନ୍ତୁ ଯେତେବେଳେ ରାସ ପଟ୍ଟନାୟକ ଥିଲେ, ଇଏ ଦୋଳ ବାହନରେ ବ୍ରାହ୍ମଣୀ ଦେବୀ ଆମର କଲୋନୀ ଗହରାରେ ଥିଲେ, ସେ ପ୍ରତ୍ୟେକ ଠାକୁରାଣୀ ଲକ୍ଷ୍ମୀ ମନ୍ଦିରରୁ ବ୍ରତ ଏ ବର୍ଷ ଘଟଗାଁରୁ ଶଙ୍ଖା ଆଣିଛୁ, ଆମ ମା ଭଉଣୀକୁ ପ୍ରଦାନ କରାହେଉଛି। ଆଉ ମିନିମମ୍ 3000 ଲୋକ ଆଉ ପ୍ରସାଦ ସେବନ କରୁଛନ୍ତି। ନାୟକ। 12 ବର୍ଷର ହେଲାଣି ଯଜ୍ଞ, ତା ଗୋଟେ ଗାଁର ଖୁସି ଆଉ ସମ୍ମାନ ବଢ଼ିବ। ବ୍ରତ ଆଉ ଶଙ୍ଖା ନେବେ, ପ୍ରସାଦ ସେବନ ହେବ, ଆନନ୍ଦିତ ହେଇକି ଖୁସିରେ। ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 2, ଭୁବନ ବ୍ଲକ। ଆଜି ଆମ ଅନଳ ଗ୍ରାମରେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମ ଆଜକୁ 12 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏହାର ଉଦ୍ୟୋକ୍ତା ଆମର ଅମ୍ବୁଜ ପରିଡ଼ା। 3000 ଶ୍ରଦ୍ଧାଳୁ ଏଠି ପ୍ରସାଦ ସେବନ କରିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ଗ୍ରାମର ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏବଂ ପରସ୍ପର ମଧ୍ୟରେ ସ୍ନେହ ସମ୍ପର୍କ ଏବଂ ବନ୍ଧୁତ୍ୱ ଭାବ ରହୁଛି। ଆମେ ଆଶା କରୁଛୁ 12 ବର୍ଷ ପୂର୍ତ୍ତି ହେଲେ ମଧ୍ୟ ଏ କାର୍ଯ୍ୟକ୍ରମ ସବୁଦିନ ପାଇଁ ଅନ୍ୟ ଗ୍ରାମବାସୀ ବଜାୟ ରଖିବେ। ଚକ୍ରଧର ନାୟକ। ଆମେ ଆଜିକି 12 ବର୍ଷ ହେଲା ବ୍ରାହ୍ମଣ ଦେବୀ ପୀଢ଼ରେ ଆମେ ରୋଷେଇରେ ଆମେ କରି କରିବୁ, କରି ଚାଲିବୁ। ଆଉ ଶ୍ରୀନିବାସ ବେହେରା, ସରପଞ୍ଚ, ଧଳପଡ଼ା ଗ୍ରାମ ପଞ୍ଚାୟତ। ଏହା ଆମ ଗ୍ରାମର ଉନ୍ନତି ପାଇଁ, ସମୂହ ସ୍ୱାର୍ଥ ପାଇଁ କରାଯାଉଛି। ସମସ୍ତ ଜନସାଧାରଣ କେମିତି ସୁସ୍ଥ ଓ ନିରାମୟ ହେବ, ସେଥିପାଇଁ ଆଜିକି 12 ବର୍ଷ ହେଲା ଯଜ୍ଞ କରାହେଉଛି। ସବୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ରହୁଛି ଏଥିରେ। କୌଣସି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଠାକୁ ସାହାଯ୍ୟ କରୁଛନ୍ତି।